ହଉ କି କଟକ ସବୁଠି କାଳିଆର ନାଟ। ରଥ ଛୋଟ ହଉ କି ବଡ଼ ଆଜି କାଳିଆର ସବୁଠି ଆଦର। କେବଳ ପୁରୀ ନୁହେଁ ସାରା ବିଶ୍ୱରେ ପାଳନ ହେଉଛି ସେମାନେ ପ୍ରଥମେ ଟାଣିଥିଲେ ବଡ଼ ଭାଇ ବଳରାମକୁ। ପରେ ପରେ ସମସ୍ତ ସ୍ତ୍ରୀ ଲୋକ ଓ ଝିଅ ପିଲାମାନେ ଟାଣିଥିଲେ ଦେବୀ ମା ସୁଭଦ୍ରାଙ୍କ ରଥକୁ। ପ୍ରଥମେ ଆସିବା ଲୋକ ସେ ଶେଷରେ ଆସିଥିଲା ସାରା ବିଶ୍ୱର ଦୁଃଖ ଯନ୍ତ୍ରଣାକୁ ଦେଖି ଦେଖି। ସବୁ ଗାଁରେ ମଧ୍ୟ ଦେଖିବାକୁ ମିଳିଥିଲା କେତେକ କୁନି କୁନି ପିଲାଙ୍କର ରଥ।